ଜୀବନ ଯୁଦ୍ଧରେ ରମାଙ୍କ ଲଢ଼େଇ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଯଶୋବନ୍ତପୁର ଗ୍ରାମ ପଞ୍ଚାୟତ ସ୍ଥିତ ରସୁଲପୁର ଗ୍ରାମରେ ରମାଙ୍କ ଘର। ଘର କହିଲେ ନୂଆଣିଆ ଚାଳ ଘର ଓ ଫଟାକାନ୍ଥ। ବର୍ଷା ଅସରାୟ ହେଲେ ଘରେ ପଶିଯାଏ ପାଣି, କାନ୍ଥରୁ ଖସିପଡ଼େ ଅତଡ଼ା ଅତଡ଼ା ମାଟି। ଘର ପରିବାର କହିଲେ ରମା ନିଜେ ଓ ଦୁଇ ଝିଅ। ସ୍ୱାମୀଙ୍କ ଲିଭର ଦଣ୍ଡିସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ସେତେବେଳେ ଛୋଟ ଝିଅର ବୟସ ହୋଇଥିଲା ମାତ୍ର 1.5 ବର୍ଷ। ସ୍ୱାମୀଙ୍କ ବିୟୋଗରେ ପରିବାରର ବୋଝ ସମ୍ଭାଳିବା ତାଙ୍କ ପକ୍ଷରେ ବହୁତ କଷ୍ଟକର ହୋଇପଡ଼ିଲା। ରୋଜଗାର କହିଲେ ବିଧବା ଭତ୍ତା ଓ ସ୍କୁଲ ରୋଷେଇରେ ସହାୟକ ଭାବେ ଯେତିକି ମିଳେ ସେତିକିରେ ସଂସାରକୁ ଚଳାଇଥାନ୍ତି। ଗ୍ରାମବାସୀଙ୍କ ସହାୟତାରେ ବଡ଼ ଝିଅକୁ ବାହା କରିଦେଇଛନ୍ତି। ଛୋଟ ଝିଅଟିକୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ମଧ୍ୟ ଗ୍ରାମ ଲୋକଙ୍କ ସହାୟତା ଲୋଡ଼ିଥାନ୍ତି ରମା। ଆଜିର ଏ ମହଙ୍ଗା ଯୁଗରେ ସୀମିତ ରୋଜଗାରରେ କ'ଣ ବା କରିବେ କହି କାନ୍ଦି ପକାଇଛି। ଘରର ଭରଣ ପୋଷଣ ସାଙ୍ଗକୁ ନିଜର ରୋଗର କଷ୍ଟ ଯେମିତି ବୋଝ ଉପରେ ନଳିତା ବିଡ଼ା। ଏବେ ଦେହ ଖରାପ ହୋଇ ମେଡିକାଲରେ ପଡ଼ି ଭଲ ହୋଇ ଆସିଛନ୍ତି, ହେଲେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ବି ନୁହନ୍ତି। ଘର ନଥିବାରୁ ଗାଁରେ କ୍ଲବ ଘରେ ଜୀବନ ବିତାଇବାକୁ ପଡ଼ିଥାଏ ରମାଙ୍କୁ। ବଡ଼ ଝିଅ ଗାଁ ଲୋକଙ୍କ ସହାୟତାରେ ସିନା ବିବାହ କରି ପରଘରକୁ ପଠାଇଦେଲେ, ହେଲେ ସାନ ଝିଅ ପାଇଁ କ'ଣ କରିବେ? ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ରୋଗର ଚିକିତ୍ସା ପାଇଁ କୌଣସି ପୁଞ୍ଜି ନାହିଁ କହି ଆଖିରୁ ଲୁହ ଗଡ଼ାଇ ପକାଇଛନ୍ତି ରମା। କୋହଭରା କଣ୍ଠରେ ନିଜ ଦୁଃଖକୁ ଆମ ପ୍ରତିନିଧିଙ୍କ ଆଗରେ ବଖାଣିବା ସହ ଆବାସ ଘରଟିଏ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ କୌଣସି ସ୍ୱେଚ୍ଛାସେବୀ ସଂଗଠନ ରମାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଆ .in। ଝିଅ ଦୁଇଟା ଆସାମୀ ମରିଗଲା, 2 ବର୍ଷର ଝିଅ ହେଇଥିଲା, ବଡ଼ ଝିଅକୁ 12 ବର୍ଷ ହେଇଥିଲା, ମରିଗଲା। ମାଗି ଯଦି ଚଳୁଛି ଝିଅକୁ ବାହାର କରି ମାଗିକି ଏ ଭଣଜାମାନେ ନେଇ ସ୍କୁଲରେ ରଖିଲା। ଆଉ ଏମିତି ହଇରାଣ ହେଉଛୁ, ଗଛ ଦେଖିବେ ପଇସା ପାଉନାହିଁ, ଆଉ ଏମିତି ହଇରାଣ ହେଉଛି। ସାର ମୋତେ ସାହାଯ୍ୟ କରୁଛନ୍ତି, ସାଇ ପଡ଼ିଥା ଆଉ ତମେ କେମିତି ଚଳୁଛ? କେମିତି କ'ଣ କରିବି ସାର, ଦୁଃଖରେ ଚଳୁଛ, କ'ଣ କରିବି? ସେଇ ସାଇ ପଡ଼ିଥା, ଭଣଜାମାନେ ନେଇକି ସ୍କୁଲରେ ରଖିଦେଲେ, ମରିଗଲା, ଖାଇବାକୁ ପାଇଲିନି, ରଖିଲେ ମୋତେ ଆଉ। ତମ ଦୁଇଟା ଝିଅ, ବଡ଼ ଝିଅକୁ ଆମେ ଶୁଣା ପାଉଛୁ ବାହାର କରୁଛ, କେମିତି ସାଇ ପଡ଼ିଶା ବାହାର କରିଦେଲେ? ସାନ ଝିଅକୁ ପାଠ ପଢ଼ାଉଛନ୍ତି ସାଇ ପଡ଼ିଶା, ଆଉ ପଇସା ପାଉନି, ସାର୍ଟ ପ୍ୟାଣ୍ଟ ବହି ଖାତା ସବୁ ସେ ସାହାଯ୍ୟ କରୁଛନ୍ତି। ଭଣଜା ମାନେ, ଭଣଜା ବାପ ଘର ପିଇସୀ ମାନେ ଏସବୁ ସାହାଯ୍ୟ କରୁଛନ୍ତି। ତମକୁ କିଛି ମିଳିନି? ନା ସାର୍, ମୋତେ କିଛି ମିଳୁନି, ଭଙ୍ଗା ଘର ପଡ଼ିଛି, ସାପ ପଶିଯାଉଛି, ବେଙ୍ଗ ପଶିଯାଉଛି। ଆପଣଙ୍କ ରାସନ କାର୍ଡ? ରାସନ କାର୍ଡ, ହଁ ରାସନ କାର୍ଡ ଅଛି। ଆଉ କିଛି ଦେଇନାହାନ୍ତି? ଆଉ କିଛି ନାହିଁ, ଆଉ କିଛି ସାର୍ ନାହିଁ। ତମେ କ'ଣ ଚାହୁଁଛ ପ୍ରଶାସନ? ଚାହୁଁଛି ମୋତେ ଘର ପାଖରେ ଆପଣ ଦିଅନ୍ତୁ, ମୁଁ ଝିଅଟାକୁ ଧରିକି ପଡ଼ିବି, ମୁଁ କାନ୍ଥ ପଡ଼ିଲା ମରିଯାଇଥାନ୍ତି। ସକାଳୁ ଉଠିକି ସାଇ ପଡ଼ିଶା ଗୁଡ଼ାକ ଦେଖେଇଲି, ସେ ଘରେ ସେ ଘର ଶୋଉ ନା, ଏ ଚାଳ ଘର ଶୋଇଲି, ଥରେ ଦଣ୍ଡ ସାପ ପଶିଲା, ଥରେ ତମ୍ପ ସାପ ପଶିଲା, ଆଉ ନୁଗା ଚାଙ୍ଗି ଚାଳରେ ଶୋଉଛି ସାର, କ'ଣ କରିବି? ଛୁଆଟାକୁ ଧରି କେଉଁଠି ରହିବି? ମୋର ଆଶା ଭରସା କିଛି ନାହିଁ, ତମେ ଯଦି ଚାହିଁବ ମୋତେ ଘର ପକେଟେ ଦେବ, ମୋର କିଛି ଦରକାର, ମୋର ଘର ପକେଟେ ଦରକାର, ମୁଁ ଛୁଆଟାକୁ ଧରି ମୁଁ ରହିବି। ରମାନାଥ ଘର ରସଲପୁର, ଆଙ୍କର କ'ଣ ହବ? ଯେ ମାଉସୀ ଘର ତମର କ'ଣ ହବ? ଗାଁର ପଡ଼ୋଶୀ। କ'ଣ କେମିତି ଚଳୁଛି ସେ ବିଷୟରେ? ବହୁତ କଷ୍ଟରେ ଚଳୁଛି। ଆମେ ଶୁଣା ପାଉଛୁ, ଏବେ ମେଡିକାଲରେ ପଡ଼ିଥିଲା, ତାଙ୍କ ଦେହ ଖରାପ ହେଇଥିଲା, ଆଉ ଆମେ ଶୁଣା ପାଉଛୁ ସେ ବହୁତ କଷ୍ଟ ଚଳୁଛି ସେ ବିଷୟରେ। ଝିଅ 10-15 ଦିନ କ'ଣ ମେଡିକାଲରେ ରହିଥିଲା, ଆଉ ଚଳିବାକୁ ବି ବହୁତ କଷ୍ଟ। ଗାଁ ଲୋକମାନେ ତାକୁ ବହୁତ କିଛି ସାହାଯ୍ୟ କରୁଛନ୍ତି, ତାପରେ ସିଏ ଏତେ କଷ୍ଟରେ ଚଳୁଛି ଯେ ମାନେ ତାଙ୍କର କେହି ବୋଲି ନାହାନ୍ତି। ତାପରେ ସିଏ ଗୋଟେ ମାନେ ବିଧବା ସ୍ତ୍ରୀ ଲୋକଟା, ତାଙ୍କର ମୂଲ ନାଗିଲେ ଦୁଇଟା ମାନେ ପେଟ ପୋଷିବେ। ଆମେ ଶୁଣା ପାଉଛୁ ସେ ମଝିରେ କାନ୍ଥ ପଡ଼ିଯାଇଥିଲା, ସାପ ତାଙ୍କର ପଡ଼ିଥିଲା, ସତ୍ୟ ଏଇଟା ସବୁ? କେମିତି ଏବେ ଆମେ ଶୁଣା ପାଉଛୁ ସେ ଯାଇକି କ୍ଲବ ଘରେ ଥିଲେ, ତାପରେ ଗାଁ ଲୋକ କିଛି ସାହାଯ୍ୟ କରିଲେ, ତା ଘରଟିଏ ମାନେ କାନ୍ଥ ଦେଇକିରି ତାକୁ ସୁରକ୍ଷିତରେ ରଖିଛନ୍ତି ଗାଁ ଲୋକମାନେ। କେମିତି ପୁଣି ପ୍ରଶାସନ କ'ଣ ଚାହୁଁଛନ୍ତି ଆପଣ? ଆମେ ଏତିକି ଚାହୁଁଛୁ ସରକାର ତରଫରୁ କିଛି ତାକୁ ସହାୟତା ମିଳୁ। ନମସ୍କାର, ମୋ ନାଁ ଗୀତାଞ୍ଜଳି ନାଥ, ସିଏ ଗାଁର ତାଙ୍କ ବୋଉ ହିସାବକୁ ସେ ବହୁତ ହଇରାଣ ହେଉଛନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କ ସ୍ୱାମୀ ମରିଯିବାରୁ ବହୁତ ଦୁଃଖ କଷ୍ଟ ପାଉଛନ୍ତି, ତାଙ୍କୁ ବୁଝିବାଝି ନେଇ ଆମେ ସ୍କୁଲରେ ରଖିଦେଇଛୁ, ଖାଇବାକୁ ପାଉନାହାନ୍ତି, ତାଙ୍କ ଘର ବି ଭାଙ୍ଗିଗଲା, ଘରେ ବି ଇଏ କରିକି ଆମେ ରଖିଲୁ, ଇଏ କରିକି ଗାଁବାସୀ ସମସ୍ତେ ମିଶିକି ତାକୁ ମାନେ କାନ୍ଥ ଫାନ୍ଥ ଦେଇ ଘର ବି ରଖିଲୁ, ଇଏ କଲୁ, ବହୁତ ମାନେ ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ହେଲେ ମେଡ଼ିକାଲ ଫେଡ଼ିକାଲ ନେଇ ତାଙ୍କୁ ଔଷଧ ପାଣି ଆଣିକି ଦେଉ, ବହୁତ ଖାଇବାକୁ ପାଆନ୍ତିନି। ମାଆ ଝିଅ ଦୁଇ ଜଣ ବହୁତ ହଇରାଣ, ଗୋଟେ ବଡ଼ ଝିଅକୁ ମିଶିବେ ଗାଁ ଲୋକମାନେ ମିଶି ଆସିକି ସବୁ ନେଇକି ବାହାର କଲୁ, ତାଙ୍କୁ ବହୁତ ଦୁଃଖ କଷ୍ଟ ଦେଖି ଆମକୁ ବହୁତ ଦୁଃଖ ଲାଗେ, ତାଙ୍କୁ ଏତିକି ଆମେ ଜଣାଉଛୁ ଯେ ତାଙ୍କୁ ମାନେ ଇଏ ତରଫରୁ ମାନେ ସହାୟତା ମିଳୁ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ମିଳୁ।